କଥାକର ଅଡ଼ିଓ ବୁକ୍ସର 50ତମ ପ୍ରସ୍ତୁତି ଡକ୍ଟର ପ୍ରତିଭା ରାୟଙ୍କର କ୍ଷୁଦ୍ରଗଳ୍ପ ପ୍ରେମପତ୍ର। କଥାକର ଅଡ଼ିଓ ବୁକ୍ସର ଏହି ଯାତ୍ରାର ଏଇଟା ହେଉଛି ଠିକ୍ ମଧ୍ୟଭାଗ। 100ଟି ଲୋକପ୍ରିୟ ଓ କାଳଜୟୀ ଗଳ୍ପ 100 ସପ୍ତାହରେ ଅଡ଼ିଓ ବୁକ୍ ଭାବରେ ପ୍ରକାଶିତ କରିବା ପାଇଁ ଏହି ପ୍ରଚେଷ୍ଟା। ପଦ୍ମଶ୍ରୀ ଶ୍ରୀମତୀ ପ୍ରତିଭା ରାୟ ଓଡ଼ିଆ ସାହିତ୍ୟ ଜଗତର ଗୋଟିଏ ମାଇଲ ଖୁଣ୍ଟ। ସେ ହେଉଛନ୍ତି ଅବସରପ୍ରାପ୍ତ ପ୍ରଫେସର ଏବଂ ଓଡ଼ିଶା ପ୍ରଶାସନିକ ସେବା କମିଶନର ଭୂତପୂର୍ବ ସଦସ୍ୟା। ତାଙ୍କର ସାହିତ୍ୟ ସୃଷ୍ଟି ସାମାଜିକ ବ୍ୟବସ୍ଥା, ମାନବିକ ମୂଲ୍ୟବୋଧ ଏବଂ ଠିକ୍ ଓ ଭୁଲର ମାନସିକ ଦ୍ୱନ୍ଦ୍ୱକୁ ଅତି ନିଚ୍ଛକ ଭାବରେ ପରିପ୍ରକାଶ କରେ। ସେ ଲେଖିଛନ୍ତି 23ଟି ଉପନ୍ୟାସ, 28ଟି କ୍ଷୁଦ୍ରଗଳ୍ପ ସଂକଳନ ଏବଂ 10ଟି ଭ୍ରମଣ କାହାଣୀ। ଏହା ବ୍ୟତୀତ ସେ ଲେଖିଛନ୍ତି ଅଜସ୍ର ଶିଶୁ ସାହିତ୍ୟ, ଜୀବନୀ, କବିତା ଏବଂ ଆଦିବାସୀ ଲୋକକଥା। ତାଙ୍କର ଅଦ୍ୱିତୀୟ ଉପନ୍ୟାସ ଯାଜ୍ଞସେନୀ ଏକ କାଳଜୟୀ ସୃଷ୍ଟି। ଶ୍ରୀମତୀ ପ୍ରତିଭା ରାୟ ବହୁ ପୁରସ୍କୃତ ଲେଖିକା। ସେ ପଦ୍ମଶ୍ରୀ, ଜ୍ଞାନପୀଠ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, କଳିଙ୍ଗରତ୍ନ ଭଳି ବହୁ ସମ୍ମାନନୀୟ ପୁରସ୍କାରରେ ଅଳଙ୍କୃତ। ଆଜିର କାହାଣୀ ପ୍ରେମପତ୍ର ପ୍ରସ୍ତୁତ କରିଛନ୍ତି ତାଙ୍କର ସୁକନ୍ୟା ଆଦ୍ୟାଶା ଦାସ। ଆସନ୍ତୁ ଶୁଣିବା ଆଦ୍ୟାଶାଙ୍କ ସୁମଧୁର କଣ୍ଠରେ ପ୍ରେମପତ୍ର। ପ୍ରେମପତ୍ର ପ୍ରତିଭା ରାୟ। ଝିଅର ଗଣିତ ବହି ଭିତରେ ଝିଅ ହାତଲେଖା ପ୍ରେମପତ୍ର ଦେଖି ମା ଥକ୍କା ହୋଇଗଲା। ସତେ ବା 14 ବର୍ଷିଆ ନବମ ଶ୍ରେଣୀ ଛାତ୍ରୀ, ମାଛିକି ମ ନ କହୁଥିବା ତାଙ୍କ ଝିଅ ପୃଥିବୀର ପ୍ରଥମ ପ୍ରେମପତ୍ର ଲେଖି କୁମାରୀବ୍ରତ ଭାଙ୍ଗିଛି। ୟା ପୂର୍ବରୁ ଯେମିତି କୁମାରୀ କନ୍ୟା ପ୍ରେମପତ୍ର ଲେଖିବାର ନଜର ନାହିଁ, କେଡ଼େ କାଣ୍ଡ କରି ନ ବସିଛି ଚୁପସାଇତାନୀ ଟୋକି ଖଣ୍ଡକ। ତାଙ୍କ ଝିଅ ଯେ ଭଲ ପୋଷାକ, ଭଲ ଖାଦ୍ୟ, ମାଆର ଗେହ୍ଲା, ବାପାଙ୍କ ଆଦର ବ୍ୟତୀତ ସଂସାରରେ ଆଉ କେଉଁ କଥା ଭାବୁଛି, ଆଉ କୁଆଡ଼କୁ ଢଳିଛି, ଏ କଥାର ଟେର ପାଇନଥିଲା ସୁରମା। ରିମା ପୁଣି ପ୍ରେମପତ୍ର ଲେଖିବ ତାଙ୍କ ଝିଅ ହୋଇ? କିଏ ସେ ଛତରା ଟୋକା ତାଙ୍କ ଝିଅକୁ ଯିଏ ପ୍ରେମପତ୍ର ଲେଖିବାକୁ ଉସ୍କେଇଛି? ସାମ୍ନାରେ ପାଇଲେ ତା କାନ ଛିଡ଼େଇ ଦିଅନ୍ତା ଦୁଇଟା ବ୍ରହ୍ମ ଜବଡ଼ା ଦେଇ, ଏକାଥରେ ପ୍ରେମ ଫ୍ରେମ ଛଡ଼େଇ ଦିଅନ୍ତା। ଏଡ଼େ ସାହସ! ଜାଣିନି କି ସେ ରିମା ଆଜବାଜି ଘରର ପିଲା ନୁହେଁ, ସୁରମା ଆଉ ସୁବୋଧଙ୍କ ଝିଅ ବୋଲି? ଜାଣିନି ସେ ରିମା କେଡ଼େ ଗେଲବସରରେ ବଢ଼ିଛି, କେତେ କ'ଣ ରିମାର ମା ସୁରମାର ସ୍ୱପ୍ନ ଆଉ ଅଭିପ୍ସା ନିଜର ଝିଅ ପାଇଁ। କାହାର ପୁଅ ସେ? କ'ଣ ତାର ଯୋଗ୍ୟତା ଅଛି ରିମାଠୁ ପ୍ରେମପତ୍ର ପାଇବାର? ଘରଦ୍ୱାର, ଖାନଦାନୀ, ବଂଶ ପରମ୍ପରା କ'ଣ ଏମିତି ଅଛି ଯେ ତାର ସେ ରିମାଠୁ ପ୍ରେମପତ୍ର ଲେଖି ନେବ? ଏ ପୁଣି ପ୍ରେମ! ରିମାଟା ପିଲାଟାଏ, ହାତରେ ବେଣି ବାନ୍ଧି ଜାଣିନି, ଠିକ୍ରେ ଟିପାଟାଏ କପାଳରେ ପିନ୍ଧିପାରେନି, ମାଛରୁ କଣ୍ଟା କାଠି ଖାଇ ଶିଖିନି, ରଚନା ପତ୍ର ଲିଖନ ଠିକ୍ରେ ଲେଖି ଜାଣିନି, ପଢ଼ା ଦିଆ ହୋଇଥିଲେ ମା ପାଖେ ଖୁମାଣ କରି ବସିବ, ମା ଲେଖିଦେବ ନଇଲେ କ'ଣ ଲେଖିବାକୁ ହେବ କହିଦେବ, କେଉଁଠି କ'ଣ ହେଲେ ଘରେ ପାଦ ନ ଦଉଣୁ ବଖାଣି ବସିବ, ଜାଣିଛୁ ମା ଆଜି କ'ଣ ହେଲା ନା, ଗୋଟାଏ ଟୋକା ମୋତେ ଦେଖି ସିନେମା ଗୀତ ବୋଲିଲା, ମୋ ରିକ୍ସା ପଛେ ପଛେ ଫଲୋ କଲା, ସୁଶ୍ରୀ ମାରିଲା, ବଡ଼ ଅଭଦ୍ର ନୁହେଁ ମା? ଶାଢ଼ୀ ପିନ୍ଧିବା ଦୂରର କଥା, ଚୁଡ଼ିଦାର ଡୋରରେ ଗଣ୍ଠି ପଡ଼ିଗଲେ ସୁରମା ହିଁ ତାକୁ ଖୋଲିବାକୁ ହୁଏ, ଅଥଚ ଖେଚଡ଼ ଟୋକିର ମନରେ ଗଣ୍ଠି ପଡ଼ିଗଲା ଆଉ ସୁରମା ତାର ଟେର ପାଇଲାନି। ସେଇ ବଚକାନି ରିମା ଲେଖିଛି କୋଉ ଯଚ୍ଛାତ ଟୋକାକୁ ପ୍ରେମପତ୍ର, ମାକୁ ସୁରାଗ ବି ଦେଇନି, ତାରି ପେଟରୁ ଜନ୍ମ ତାକୁ ଲୁଚାଇ ଏତେ ବାଟ ଆଗେଇ ଗଲା। ସୁରମାର ତାଳୁରୁ ତଳିପା ଯାଏ ନିଆଁ ହୋଇଯାଇଛି, ରିମା ସାମ୍ନାରେ ପଡ଼ିଲେ ତାକୁ କ'ଣ ବୋଲି କରିପକାନ୍ତା, କିଏ ସେ ରସିକ ଟୋକା? ନାଁଟା ବି ଲେଖିନି ରିମା, ନଇଲେ ସେ ଟୋକାକୁ ଏତେବେଳକୁ ଠାବ କରିସାରନ୍ତାଣି ସୁରମା। ତେବେ ଟୋକାଟାର ବେଶୀ ଦୋଷ, ରିମାଠୁ ତ ବର୍ଷେ 2 ବର୍ଷ ବଡ଼ ହୋଇଥିବ ବୟସରେ, କାହାର ଅକଲ ବେଶୀ, ରିମାର ନା ସେ ଟୋକାଟାର? ସେଇ ଫସେଇ ଦେଇଛି ସରଳିଆ ଝିଅଟାକୁ, ସଂସାରର ଛନ୍ଦ କପଟ ଜାଣିନି ତାଙ୍କ ଝିଅ, ପ୍ରେମ ଫ୍ରେମ କି ପଦାର୍ଥ ଜାଣିନି, କାହା ଶିକ୍ଷାରେ ପଡ଼ି ଚିଠିଟାଏ ଲେଖି ପକେଇଛି ପରା। ଆଜିକାଲି ସଙ୍ଗଦୋଷ ସବୁ ପିଲାଙ୍କୁ ସତ୍ୟାନାଶ କଲା,
ଆଗ ଭଳି ଭଲ ଘର ପିଲାଏ ଖାଲି ପାଠ ପଢ଼ିବେ ସେ କଥା ନାହିଁ। ଯାହା ତାହା ପିଲାଙ୍କ ପାଇଁ ସ୍କୁଲ କଲେଜ ମେଲା ଧାନ ବାଳୁଙ୍ଗା ଏକାକାର, ତେଣୁ ପିଲା ଭଲ ସାଙ୍ଗଟିଏ ପାଇବେ କୋଉଠୁ? ରିମାର ସେଇ ଆଜେବାଜେ ସାଙ୍ଗମାନେ ପ୍ରେମପତ୍ର ଅବଶ୍ୟ ଲେଖୁଥିବେ, ବେଳ ପଡ଼ିଲେ କାହା ସାଙ୍ଗେ ଫେରାର ବି ହୋଇଯିବେ। ମା ବାପାଙ୍କ ମୁଣ୍ଡରୁ ଝିଅ ବୋଝ ଗଲା। କେତେ କେତେ ମା ତ ଝିଅମାନଙ୍କୁ ଶିଖଉଛନ୍ତି ଭଲ ଘର ପୁଅମାନଙ୍କୁ କେମିତି ହେଲେ ଫସାଇ ଦେବା ପାଇଁ। ସେମିତିଆ ଝିଅମାନେ ବିନା ଝାମେଲାରେ ଭଲ ବର ପାଇ ବାହା ହୋଇଯାଇଛନ୍ତି। ରିମା ଭଳି ସମ୍ଭ୍ରାନ୍ତ ବାଧ୍ୟ ଝିଅମାନଙ୍କ ପାଇଁ ମା ବାପା ବର ଖୋଜି ଖୋଜି ନୟାନ୍ତ, ୟା ବୋଲି ପ୍ରେମପତ୍ର ଲେଖିବ ବାଜି ଝିଅଙ୍କ ପରି? ଦେଖା ଶିଖାରେ ପିଲାଟା ଚିଠି ଖଣ୍ଡି ଗାରେଇ ଦେଇଛି, ତେବେ ଏପରି ଭାବେ ଚିଠି ଲେଖିବା ଅନୁଚିତ। ଆଜି ଯଦି ଚିଠିଟା ତାଙ୍କ ହାତରେ ନ ପଡ଼ି ଗଣିତ ମାଷ୍ଟ୍ରାଣୀ ହାତରେ ପଡ଼ିଥାନ୍ତା, ତେବେ କଡ଼ାକ୍ରାନ୍ତି ସୁଧ କଷି କଥାଟା ଯାଇ କୋଉଠୁ କୋଉଠୁ ପହଞ୍ଚି ସାରନ୍ତାଣି। ରିମାଟା ସିନା ବୁଝିପାରୁନି, ରିମାର ମା ଆଉ ମୁହଁ ଦେଖାଇବାର ଅବସ୍ଥାରେ ରହିନଥାନ୍ତେ, କି ଲଜ୍ଜା। ତେବେ ସତକୁ ସତ ଯଦି ରିମାକୁ ବାଜି ପିଲାକୁ ଭ୍ରମରେ ପ୍ରେମପତ୍ର ଲେଖିଥାଏ, ସେ ତ ନିଶ୍ଚୟ ମାକୁ ଦେଖାଇଥାନ୍ତା। ହେଇ ତ ସେଦିନ କୋଉ ପିଲା ଆଇ ଲଭ୍ ୟୁ ରିମା ଲେଖି ରିମା ପାଖକୁ ଗୋଟାଏ ନୂଆବର୍ଷ କାର୍ଡ଼ ପଠାଇଥିଲା। ଛତ୍ରଟା ନା ଫା ନ ଲେଖି ଲେଖିଛି କ'ଣ ନା, ଆଇ ଲଭ୍ ୟୁ ଗେସ୍ ହୁ, ମୁଁ ତମକୁ ପ୍ରେମ କରେ, କହ ତ ଦେଖି ମୁଁ କିଏ, ନନ୍ସେନ୍ସ ଇଡିଅଟ୍। ଏଡ଼େ ପ୍ରେମିକ ପ୍ରବରଟାଏ ଯେ ସୁରମାର ଝିଅ ତା ଅକ୍ଷର ଦେଖି ଗେସ୍ କରି ପକାଇବ ସେ କିଏ। ସେଦିନ ରିମାର ମୁହଁ ସାମ୍ନାରେ ଗ୍ରିଟିଂ କାର୍ଡ଼ଟା ଫଡ଼ଫଡ଼ କରି ଚିରି ପକାଇଥିଲା ସୁରମା। ଝିଅକୁ ଆଖି କାଢ଼ି କହିଥିଲା, ବାଜେ କଥାରେ ମୁଣ୍ଡ ନ ଖେଳି ପାଠ ପଢ଼। ଏ ବୟସରେ ଭଲ ଝିଅମାନଙ୍କ ପାଖକୁ ବାଜେ ଘର ପିଲାମାନେ ଏମିତି କେତେ ବାଜେ କଥା ଲେଖନ୍ତି, ସେଗୁଡ଼ାକୁ କଡ଼ାକର ମୂଲ୍ୟ ଦେବାର ନୁହେଁ। ସେଇ ରିମା ନିଜେ ଲେଖିଥିବା ଚିଠିଟାକୁ ମାଆଙ୍କୁ ନ ଦେଖାଇ ବହି ସନ୍ଧିରେ ଛପେଇ ରଖିଛି, ତାର ଅର୍ଥ ମାଆକୁ ପଛ କରି ନିଜ ଛାତିରେ କଥା ଲୁଚାଇବା ଆରମ୍ଭ କଲାଣି। ସୁରମାର ଆକାଶ ପୃଥିବୀ ଫେଣ୍ଟି ହୋଇଯାଇଛି, ସକାଳ ସଞ୍ଜ ଗୋଳେଇ ହୋଇଯାଉଛି, ଏ ଝିଅର ଆଉ କି ଭବିଷ୍ୟତ? ସୁରମାର ଆଖି ରୁନ୍ଧି ହୋଇଯାଉଛି କ୍ରୋଧିତ ଲୁହରେ। ରିମା ସ୍କୁଲରୁ ଫେରିବା ମାତ୍ରେ ତାକୁ ସିଧା ସିଧା ପଚାରିବ କି ଆଗ ଖୋଇପେଇ ଦେଇ ପଚାରିବ, ସେ ବିଷୟରେ ଗୋଟାଏ ଖସଡ଼ା ପ୍ରସ୍ତୁତ କରିନେଲାଣି ସୁରମା। ନା, ପିଲାଟା ଭୋକରେ ଫେରିଥିବ, ମୁହଁ ଶୁଖିଯାଇଥିବ, ମାଠୁ ପ୍ରେମପତ୍ର କଥା ଶୁଣିଲେ ଲାଜ ସରମ କୁଣ୍ଠାରେ ମାଟିରେ ମିଶିଯିବ, କେଜାଣି ଆଜିକାଲିକା ଝିଅଙ୍କ ପାଇଁ ଏକଥା ଲଜ୍ଜାକର କି ନା। ଅନ୍ତତଃ ସୁରମାର ହିସାବରେ ତାଙ୍କ ଝିଅ ଏଥିରେ ଲାଜରେ ଧୂଳିରେ ଗୋଳି ହୋଇଯିବା କଥା। ତେଣୁ ଧୈର୍ଯ୍ୟ ଧରି ପିଲାଟାକୁ ମୁଠାଏ ଖୁଆଇବା ପାଇଁ ସମୟ ଦେବା ଉଚିତ ହେବ, କାରଣ ମାଆର ଜେରା ପରେ ଝିଅ ଏ କ୍ଷେତ୍ରରେ ଦିନେ ଦୁଇ ଦିନ ନ ଖାଇ ମୁହଁ ମାଡ଼ି ଶୋଇ ରହିବା କଥା। ସୁରମା ଅନ୍ତତଃ ରିମା ସ୍ଥାନରେ ଥିଲେ ତାହା ହିଁ କରିଥାନ୍ତା। ଚିଠିଟାକୁ ବାରମ୍ବାର ପଢ଼ିଲା ସୁରମା। କେତେବେଳେ ଦିଶୁଥାଏ ଝିଅ ଅକ୍ଷର ପରି, କେତେବେଳେ ଆଉ ଟିକେ ଭିନ୍ନ ଦିଶୁଥାଏ। ଝିଅର କୋଉ ସାଙ୍ଗର ଅକ୍ଷର ରିମା ଅକ୍ଷର ପରି ହୋଇଥିବ, ତା କ'ଣ ସମ୍ଭବ? ପ୍ରଭୁ, ନ ହୋଇଥାଉ ଝିଅ ଅକ୍ଷର, କିନ୍ତୁ ଏତେ ସୁନ୍ଦର ଅକ୍ଷର ତ ତାଙ୍କ ଝିଅ ଛଡ଼ା ଆଉ କାହାର ହେବା କଥା ନୁହେଁ। କୋଉ ସାଙ୍ଗ ପାଇଁ ତାଙ୍କ ଝିଅ ପ୍ରେମପତ୍ରଟି ଲେଖିଦେଇନି ତ? ରିମାଟା ବେଳେବେଳେ ମୋଟା ବୁଦ୍ଧିଆ ଭଳି କାମ କରେ। ଝିଅ ସ୍କୁଲରୁ ଫେରି ଖାଇସାରିଛି କି ନା, ମା ସିଧାସଳଖ ଚିଠିଟା କାଢ଼ି ଝିଅ ସାମ୍ନାରେ ଧରି ପଚାରିଲା, ଏ ଚିଠି ତୁ ଲେଖିଛୁ? ଝିଅ ନିରବ। ତେବେ ସମ୍ମତିର ଲକ୍ଷଣ ଛଡ଼ା ଅନ୍ୟ କିଛି ନୁହେଁ। ଝିଅ କାଠ ପରି ଚୁପ୍। ପଚାରୁଛି ପରା, କିଏ ସେ ବାଳୁଙ୍ଗା ତତେ ଚିଠି ଲେଖିବାକୁ ଉସ୍କେଇଛି? ଝିଅ ପଥର ପରି ନିର୍ବେଦ। ଖାତିରି ପଡ଼ୁନି ମୋ କଥା? ଝିଅ ଜହ୍ନ ଭଳି ଶୀତଳ। ଠାଏ କରି ଚାପୁଡ଼ାଟିଏ ବସାଇଦେଲା ସୁରମା ଝିଅର କଅଁଳ ଗାଲରେ। ଝିଅ ଲୁହା ପରି ଦୃଢ଼ ଯେ ସେ ଚୁପ୍ ରହିବ। ସୁରମା ରାଗରେ ରୁନ୍ଧି ହୋଇଯାଉଛି, ଉତ୍ତେଜନାରେ ଅଣନିଶ୍ୱାସୀ ହେଉଛି, ଦୁଃଖରେ ଦିଗହରା ହୋଇଯାଉଛି, ଛାତି ଯେମିତି ଦିଫାଳ ହୋଇଯିବ, ମୁଣ୍ଡ ଅବା ଠୋକିନା ଫାଟିଯିବ। କେଡ଼େ ଗଉଁ ଏ ଟୋକିର, ଚଉଦ ପଶେ ନ ପଶେ ଏଡ଼େ ପ୍ରେମିକା ଯେ ମରିଗଲେ ବି ପ୍ରେମିକର ନାଁ ପଦାରେ ପକାଇବାନି। କିନ୍ତୁ ଝିଅକୁ ତ ମାରି ମାରି କଥା ଆଦାୟ କରିପାରିବାନି ସୁରମା। ସେ ଜାଣିସାରିଲାଣି ଯେ ଏଣିକି ଫାଶିଦେଲେ ବି ଝିଅ ପାଟି ଖୋଲିବନି, ରହସ୍ୟ ଫିଟେଇବନି। ତେବେ ସେ ଟୋକାଟା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ କରିବା ସମ୍ଭବ ନୁହେଁ। ପୁଣି ଥରେ ଝିଅକୁ ଉସ୍କେଇ ପ୍ରେମପତ୍ର ଲେଖେଇ ନଦେବ ବୋଲି କିଏ କହିବ? ସୁରମା ଧମକ ଦେଲା, ନା ନ କହିଲେ କାଲିଠୁ ତୋର ପାଠପଢ଼ା ବନ୍ଦ। ସ୍କୁଲ ଯାଇ ପ୍ରେମପତ୍ର ଲେଖିବା ଅପେକ୍ଷା ଗଣ୍ଡ ମୂର୍ଖ ହୋଇ ଟିପ ଚିହ୍ନ ଦେବା ଢେର ଭଲ। ଆଜି ଆସନ୍ତୁ ତୋ ବାପା,
ମୁଁ ଏଣିକି ତାଙ୍କ ଝିଅକୁ ସମ୍ଭାଳି ପାରିବିନି। ଦିଅନ୍ତୁ ଆର ବର୍ଷକୁ ବାହା କରି, ଦୁର୍ନାମ ଉଠିବା ଆଗରୁ ବୋଝ ଉଠାଇଦେବା ଭଲ। ସୁରମା ଶେଷ ନିଷ୍ପତ୍ତି ଶୁଣାଇଦେଲା। ଭାବିଥିଲା ଏଥର ଝିଅ ସଫା ସଫା ମାନିଯିବ, ଟୋକିଟାର ପଢ଼ାରେ ଭାରି ମନ ଯେ। ମାତ୍ର ଝିଅ ନିର୍ଲିପ୍ତ ନଈବନ୍ଧ, ନଈ ପଛେ ଉଛୁଳୁ, ନଈବନ୍ଧ ନିଦକ। ଝିଅ ଠିକ୍ ମାଆର ନାଡ଼ି ଚିପିଛି। ସେ ଜାଣିଛି ଯେତେ ଯାହା ହେଲେ ବି ତାର ସ୍କୁଲ ଯିବା ବନ୍ଦ କରିବନି ମା। ବାପାଙ୍କ କାନକୁ ଏଭଳି କଥା ଯିବା ଆଗରୁ ମା ଛପେଇଦେବ ନିଜ ଛାତିରେ, ଏମିତି ଛପେଇଦେବ ଯେ ବାପା ସାରା ଜୀବନ ଜାଣିପାରିବେନି। ମାଆର ଛାତିଟା ଯେମିତି ଝିଅର ଦୋଷ, ଭୁଲ, ପାପ ଆଉ ଦୁଃଖ ଛପେଇଦେବାର ଅକାତ ସମୁଦ୍ର। 14 ବର୍ଷର ଝିଅ ମାଠୁ 4 ଆଙ୍ଗୁଳି ଉଚ୍ଚା ହେଲାଣି। ସେଇ ଡେଙ୍ଗା ଝିଅକୁ କୋଳରେ ପୁରେଇ ମା ରାତିସାରା କେତେ ବୁଝାଇଲା। ତୁଚ୍ଛାକୁ ଚାପୁଡ଼ାଟାଏ ଝିଅ ଗାଲରେ ଦେଇଛି ବୋଲି ନିଜକୁ ଧିକ୍କାରିଲା। ପିଲା ଲୋକ, ଗ୍ରହ ତାକୁ ଏପରି ଅପକର୍ମ କରାଇଦେଲା ବୋଲି ଭାବି ନେଇ ସ୍ଥିର କଲା ଯେ ତୁରନ୍ତ ଗ୍ରହଶାନ୍ତି ପୂଜାଟିଏ କରାଇଦେବ। ଝିଅକୁ ଆଉଁସୁ ଆଉଁସୁ ଝିଅ ଶୋଇପଡ଼ିଲା। କିନ୍ତୁ ମା ରାତି ଉଜାଗର, ଗଳଗଳ ନିଶବ୍ଦ ଲୁହଧାରରେ ତକିଆ ଓଦା ହେଉଛି। ରିମାର ବାପା ନିଶ୍ଚିନ୍ତ ଘୁଙ୍ଗୁଡ଼ି ମାରୁଛନ୍ତି। ସୁରମା ଆକାଶ ପାତଳ ଭାବୁ ଭାବୁ ସକାଳ ହେଲା। ଝିଅ ଭାତ ଖାଇ ସ୍କୁଲ ଯିବ, ତରବର ହୋଇ ନୂଆ ଦିନଟିଏ ସାମ୍ନାରେ ଉଭା ହେଲା। ରିମା ପୋଷାକ ପିନ୍ଧି ବାହାରିବା ବେଳକୁ ଖରାରେ ଚାରିଆଡ଼ ଉଜାଲା ଦିଶୁଛି। ଛି, ରିମା ଏପରି କାମ କରିବାର ଝିଅ ନୁହେଁ। ତେବେ ପ୍ରକୃତରେ କାହାକୁ ପ୍ରେମ କରୁଛି କି ନା ସେ କଥା ଜାଣିବା ପାଇଁ ମାଆର ସନ୍ଦେହୀ ମନ ନିରନ୍ତର ବିଚଳିତ ହେଲା। ଯଦି ଝିଅ ପ୍ରକୃତରେ ପ୍ରେମରେ ପଡ଼ିଛି ତେବେ ଲକ୍ଷଣଗୁଡ଼ିକ ମାଆ ଆଖିରୁ ବାଦ୍ ପଡ଼ିବନି। ଝିଅ ଅନ୍ୟମନସ୍କ ରହିବ, ଉଦାସ ହୋଇଯିବ, ବିନା କାରଣରେ ଏକୁଟିଆ ରହିବାକୁ ଭଲ ପାଇବ, ଆହାର କମିଯିବ, ନିଦ୍ରା ତ ଉଭାନ ହୋଇଯିବ, କି ଉପସର୍ଗ ଦେଖାଯାଉଛି। ମାତ୍ର ମା ଡାଳେ ଡାଳେ ଗଲେ ଝିଅ ପତ୍ରେ ପତ୍ରେ ଯାଉଛି। ଝିଅଟି ପ୍ରେମର କିଛି ଉପସର୍ଗ ନାହିଁ, ଖାଇବାର ଉଣା ନାହିଁ, ଶୋଇବାରେ ଚିରଦିନ କୁମ୍ଭକର୍ଣ୍ଣ, ପରୀକ୍ଷାରେ ସବୁଥର ଭଳି ସନ୍ତୋଷଜନକ ଫଳାଫଳ। ଅଦ୍ଭୁତ ଝିଅ, ପ୍ରେମପତ୍ରରେ ଏଡ଼େ ପ୍ରେମ, ଏତେ ସ୍ୱପ୍ନ, ଏତେ ଉଦାସୀନତା, ଏତେ ନିସଙ୍ଗତା, ଏତେ ବ୍ୟାକୁଳତା, ଅଥଚ ନିଜଠି କିଛି ନାହିଁ, ପୁରା କାଠ। ଆଜିକାଲିକା ଝିଅଗୁଡ଼ା ତ ଭୟଙ୍କର ପ୍ରାକ୍ଟିକାଲ। ଯାହା ବି ହେଉ, ସୁରମା ଏଥର ଝିଅକୁ ଗୋଡ଼େ ଗୋଡ଼େ ଜଗିବାକୁ ଆରମ୍ଭ କଲା। ଆଉ ଗୋଟାଏ ପ୍ରେମପତ୍ର ଯେପରି ସେ ଲେଖି ନ ବସେ, ଯଦି ଗୋଟାକ ପରେ ଗୋଟାଏ ପ୍ରେମପତ୍ର ଲେଖି ବସେ ତେବେ ଭବିଷ୍ୟତ ବୋଲି କିଛି ରହିବ ନାହିଁ। ରିମା ପାଖକୁ ଏଥର ଫୋନ୍ ଆସିଲେ ସୁରମା କାନ ଡେରିଲା। କିନ୍ତୁ ଝିଅ କଥାରୁ ବାରି ହୁଏନି ଆର ପାଖରେ ଶୁଣୁଥିବା ଅଜଣାଟି ଝିଅ କି ପୁଅ। ଆଜିକାଲି ପିଲାଗୁଡ଼ା ବାଳ କାଟିଲେଣି ଏକାପରି, ଡ୍ରେସ୍ ପିନ୍ଧିଲେଣି ଏକାପରି, ପୁଣି ହି ହାଏ ସମ୍ବୋଧନ ପୁଅ ସାଙ୍ଗେ ଝିଅ ସାଙ୍ଗ ଉଭୟଙ୍କୁ। କେମିତି ଜାଣିବ କଥାରୁ ଆର ପାଖେ ପୁଅ ନା ଝିଅ? ଯଦି ଝିଅ ସାଙ୍ଗ ତେବେ ଏମିତି ଡେରି ରାତିରେ ଫୋନ୍ କରେ କ୍ୟାଁ? ଯଦି ପୁଅ ସାଙ୍ଗ ତେବେ ଏଡ଼େ ପାଟିରେ ମା ଆଗରେ କଥା କହେ କେମିତି? ସୁର ତ ଛାଁ ନରମିଯିବ ଛତରା ପ୍ରେମିକ ସହ କଥା କହିଲେ। କିଶୋରୀ ଝିଅର ମା ଗୁଇନ୍ଦା ନହେଲେ କେତେବେଳେ ଝିଅର କ'ଣ ମନରେ କେଉଁ ଚୋର ତାକୁ ସିନ୍ଧିଘାତ କରିବ? ହେଲେ ସୁରମାର ସବୁଥିରେ ଫେଲ, କିଛି ବି ଟେର୍ ମିଳୁନି। ଆଉ ଥରେ ଯଦି ଝିଅର ପ୍ରେମପତ୍ର ହାତରେ ପଡ଼େ, ସତକୁ ସତ ସୁରମା ସହଜରେ ଛାଡ଼ିବନି। ଯେମିତି ହେଲେ ଝିଅ ପେଟରୁ କଥା କାଢ଼ି ସେ ନଷ୍ଟ ଚରିତ୍ର ଟୋକାଟାକୁ ପାନେ ଶିକ୍ଷା ଦେବ। ଝିଅଟି ମା ମନର ସନ୍ତୁଳନର ଟେର୍ ପାଏ କି ନା ଝିଅ ଜାଣୁଥିବ। କାହା ମନରେ କିଏ ପଶିଛି, ମା ମନରେ ଝିଅ ନା ଝିଅ ମନରେ ମା? ଝିଅର ମା ହୋଇ ମନ ଭିତରେ କେଉଁ ମୁହୂର୍ତ୍ତରେ ଝିଅର ଆଗତ ଭବିଷ୍ୟତ ନେଇ ମନରେ ଗୋଟାଏ କେ ନ ପଶିବ, ଏମିତି ଗୋଟାଏ ମା ସଂସାରରେ କିଏ ଅଛି? କିନ୍ତୁ ମାଆର ଝିଅ ହୋଇ ମନରେ ମା ପାଇଁ ଗୋଟାଏ କେଁ ପଶିବ, ଏକଥା ସର୍ବତ୍ର ଘଟେ ନାହିଁ। ରିମା ମନରେ ଯେଉଁଦିନଠୁ ମା ପାଇଁ ଗୋଟିଏ ଗୋପନ କେଁ ପଶିଲା, ରିମା ଜାଣିଲା ମା ଜନ୍ମଠୁ ଝିଅ ଜନ୍ମ କଷ୍ଟ। ଧର ମା ଯଦି ଝିଅର ପ୍ରେମପତ୍ର ଜବତ କରେ, ମା ଧରିବ ଝିଅର କାନ, ପଚାରିବ କିଏ ସେ ଛତ୍ରା ଟୋକା, ଏ ବୟସରେ ପ୍ରେମପତ୍ର ଲେଖିଲେ ଭବିଷ୍ୟତ ବୋଲି କିଛି ଆଉ ରହିବ ତ, ଇତ୍ୟାଦି। ମାତ୍ର ଝିଅ ଯଦି ମାଆର ପ୍ରେମପତ୍ର ଜବତ କଲା, ଝିଅଠୁ ଭଳି ଅସହାୟ ଜୀବ ସଂସାରରେ ଆଉ କେହି ନାହିଁ। ମାଆର ଷ୍ଟିଲ୍ ଆଲମିରାର ଲୁଗାଥାକ ତଳେ ପରା ହୋଇଥିବା କାଗଜ ତଳୁ ଯେଉଁଦିନ ରିମା ଗୋଟିଏ ପ୍ରେମପତ୍ର ପାଇଲା,
ସେଦିନ ସେ ଏପରି ସ୍ତମ୍ଭୀଭୂତ ହୋଇଗଲା ଯେ ତାର ଚିନ୍ତାଶକ୍ତି ଜଡ଼ ପାଲଟିଗଲା। ସେ ବୁଝିପାରିଲା ନାହିଁ ଆଘାତଟା ବିସ୍ମୟର କି ଗ୍ଲାନିର। ହୁଏତ ଗ୍ଲାନି ଲଜ୍ଜା ବିସ୍ମୟ ଅବିଶ୍ୱାସର ମିଶାମିଶି ଗୋଟାଏ ପ୍ରଚଣ୍ଡ ଆଘାତରେ ମନ ଭିତରେ ଗଢ଼ା ମା ମୂର୍ତ୍ତିଟା ଖଣ୍ଡ ଖଣ୍ଡ ହୋଇ ଭୁଷୁଡ଼ି ପଡ଼ିଲା। ରିମା ବିକଳ ହୋଇ ନିଜ ଭିତରେ ମା'କୁ ଖୋଜିଲା ଆଉ ଦେଖିଲା ମା ମୂର୍ତ୍ତି ବିକୃତ ହୋଇଯାଇଛି ସାମାନ୍ୟ କାଗଜରେ, କେଇ ବୁନ୍ଦା ସ୍ୟାହିଗାରେ, ଗୋଟାଏ ବେନାମୀ ପ୍ରେମପତ୍ରରେ। ଅବଶ୍ୟ ରିମାର ପ୍ରେମପତ୍ର ଆବିଷ୍କାର କରିବା ଦିନ ସୁରମା ବି ଆଘାତ ପାଇଥିବ, ମାତ୍ର ରିମାର ଆଘାତଠୁ ସେ ଆଘାତ ଶହେ ଗୁଣ କମ୍ ହୋଇଥିବ। କାରଣ ପୃଥିବୀର ଶହ ଶହ ରିମା ବୟସର ଝିଅ ପ୍ରତିଦିନ ପ୍ରେମପତ୍ର ଲେଖନ୍ତି ବୋଲି ମା ଜାଣନ୍ତି, ମାତ୍ର ରିମାର ମା ବୟସର କେହି ମା ପ୍ରେମପତ୍ର ଲେଖୁଥିବ ଏଭଳି ଏକ ଅଗ୍ରାହ୍ୟ ଅବାଞ୍ଛିତ କଥାକୁ ରିମାକୁ ଜଣା ନାହିଁ। ପ୍ରେମର ବୟସ ନଥାଇପାରେ, କିନ୍ତୁ ପ୍ରେମପତ୍ର ଲେଖିବାରେ ତ ଗୋଟାଏ ବୟସ ଥିବ। ମା କ'ଣ ନିଜର ବୟସ ଭୁଲିଯାଇଛି? ପୁଣି ଭୁଲିଯାଇଛି ସେ ଗୋଟାଏ ମା? ମା ହୋଇ କେହି ପ୍ରେମପତ୍ର, ତେବେ ମା କୋଉ ବୟସରେ କାହାକୁ ସେଇ ପ୍ରେମପତ୍ର ଖଣ୍ଡିକ ଲେଖିଛି ଜାଣିବାର ଉପାୟ ନାହିଁ। କାରଣ ଚିଠିରେ ସ୍ଥାନ କାଳ ପାତ୍ରର ଉଲ୍ଲେଖ ନାହିଁ। ଚିଠିରେ ସମ୍ବୋଧନ ସ୍ଥାନରେ ଗୋଟାଏ ଛୋଟ ହାଇଫେନ୍। କାଗଜର ରଙ୍ଗ ଓ ମାର ଅକ୍ଷର ଦୁଇଟା ଯାକ ଚିଠିର ତାରିଖ ଜଣାଇବାକୁ ଅକ୍ଷମ। ହୋଇପାରେ 20 ବର୍ଷ ତଳର, ହୋଇପାରେ 20 ବର୍ଷ ପରର। ଚିଠିଟା ଯେ ରିମାର ବାପା ଓରଫ ସୁରମାର ସ୍ୱାମୀଙ୍କ ପାଖକୁ ଲେଖା ହୋଇନି, ଏକଥା 16 ବର୍ଷର ରିମାକୁ କେହି ପଢ଼ାଇ ନଥିଲେ ବି ବହୁ ଅପଢ଼ା ପାଠ ଭଳି ରିମାର ହୃଦବୋଧ ହୋଇସାରିଥିଲା। ବାପାଙ୍କୁ ବିବାହ କରିବା ପରେ ମାର କେହି ପ୍ରେମିକା ଥିବ, ଏକଥା କେବଳ ଶାସ୍ତ୍ର ବିରୁଦ୍ଧ ନୁହେଁ, ରିମାର ସ୍ୱପ୍ନ ବିରୁଦ୍ଧ ମଧ୍ୟ। ବିବାହ ପୂର୍ବରୁ କେତେକ ମାଙ୍କର ପ୍ରେମିକା ଥିବାର ଶୁଣାଯାଏ, ତେବେ ରିମାର ମା ଅନ୍ତତଃ ସେଭଳି ଏକ ଝିଅ ନଥିଲେ, ଏକଥା ରିମାର ଦୃଢ଼ ବିଶ୍ୱାସ କେବଳ ନୁହେଁ, ଦୃଢ଼ ସିଦ୍ଧାନ୍ତ। ଯଦି ମାର କୁମାରୀ ବୟସରେ ପ୍ରେମିକ ଥାନ୍ତେ, ତେବେ ବାଲ୍ୟ ଜୀବନର ଅନେକ ସୁଖ ସ୍ମୃତି ସହ ସେ ତ ରିମା ଆଗରେ ନିଶ୍ଚୟ ସେ କଥା କହିଥାନ୍ତେ। ରିମାର ମା କେବେ କୌଣସି କଥା ଝିଅଠୁ ଗୋପନ ରଖିଥିବେ, ଏକଥା ରିମା ବିଶ୍ୱାସ କରିପାରୁନି। ମାର ପ୍ରେମପତ୍ର ପାଇବା ପରେ ବି, ତେବେ ମା କ'ଣ ବିବାହ ପରେ ହିଁ ପ୍ରାକ୍ତନ ପ୍ରେମିକକୁ ପତ୍ର ଲେଖିଛି? କିମ୍ବା ଏ ପତ୍ରଟିର ପ୍ରାପ୍ତେଶୁ ମାର ବିବାହୋତ୍ତର ପ୍ରେମିକ? ପୂର୍ବ କଥାଟା କୌଣସି ମତେ ଗ୍ରହଣୀୟ ହୋଇପାରେ, ମାତ୍ର ବିବାହ ପରେ ମା'ମାନଙ୍କର ଦୈନନ୍ଦିନ ରୁଟିନ୍ରେ ଆଦୌ ଆବଶ୍ୟକ ନହେଉଥିବା ଏହି ପ୍ରେମିକ ପଦଧାରୀ ସ୍ୱପ୍ନ ଭୁକ୍ମାନଙ୍କର କି ଆବଶ୍ୟକତା ରହିଛି? ରିମାର ଚିନ୍ତା ଭାବନା କଳ୍ପନା ଓ ବାସ୍ତବତା ସବୁକିଛି ବେତାଳିଆ ହୋଇଯାଉଥିଲା। ରିମାର ଛାତି ତଳର କୋମଳ ଗ୍ରନ୍ଥି ସବୁ ଝିନ୍ ଝିନ୍ କରୁଥିଲା। ଅବଶ୍ୟ ରିମା ଚଳଚ୍ଚିତ୍ରରେ ଦେଖିଛି, ବିବାହିତା ହେଲେ ବି କାହାର କାହାର ପ୍ରେମିକ ଲୋଡ଼ା ହୁଏ, ଯେଉଁଠି ଦାମ୍ପତ୍ୟର କେଉଁଠି ଅଧେ ଛିଦ୍ର ଦେଖାଯାଏ, ସେହି ଛିଦ୍ର ଦେଇ ଚୋର ପରି ଅନୁପ୍ରବେଶ କରିଥାଏ ପ୍ରେମିକ, ଆଉ ଛିଦ୍ର ପରିଣତ ହୁଏ ବିରାଟ ଫାଟରେ ଯାହା ଆଉ ମୁଦି ହୁଏ ନାହିଁ। କିନ୍ତୁ ରିମାର ବାପା ମାଆଙ୍କ ଦାମ୍ପତ୍ୟ ପଥର କାନ୍ଥ ପରି ନିଦା ମଜବୁତ। ସେ ଦାମ୍ପତ୍ୟର ମଜବୁତ କାନ୍ଥରେ ପ୍ରେମ, ବୁଝାମଣା, ତ୍ୟାଗ, ସ୍ନେହ, ସହାନୁଭୂତି, ସୁଖ, ସଖ୍ୟର ରାଗ ଅନୁରାଗ ଲଢ଼େଇଥାଏ। ଚିର ସବୁଜିମାରେ ରିମାର ବାପା ମାଆଙ୍କ ଛୋଟ ସୁଖୀ ପରିବାରଟିକୁ ମଣ୍ଡି ଦିଏ ମୁହୂର୍ତ୍ତ ମୁହୂର୍ତ୍ତ। ସେଠି ଅଣୁମାତ୍ର ଛିଦ୍ର କାହିଁକି ଯେ ପାଷାଣ୍ଡ ପ୍ରେମିକଟିଏ ଧସେଇ ପଶିବ ତା ମାଆର ଷ୍ଟିଲ୍ ଆଲମିରାର ନିଭୃତ ଥାକ ଭିତରକୁ? ଅବଶ୍ୟ ଘର କରି ବାପା ମାଆଙ୍କର କେବେ ମତାନ୍ତର ହୁଏ ନାହିଁ, ଏକଥା ରିମା କହୁନି, କିନ୍ତୁ ସେତିକି ସ୍ୱାଭାବିକ ମତାନ୍ତର ଜଣେ ପ୍ରେମିକର ଅନୁପ୍ରବେଶ ପାଇଁ ଦାମ୍ପତ୍ୟରେ ଫାଙ୍କ ସୃଷ୍ଟି କରିବ, ଏକଥା ରିମା ପାଇଁ ଅଭାବିତ ଏବଂ ରିମାମାନଙ୍କ ମତରେ ନୀତି ବିରୁଦ୍ଧ। ରିମାର ଏବେ ମା ବାପାଙ୍କ ଦାମ୍ପତ୍ୟ ଉପରେ ସନ୍ଦେହ ଉପୁଜିଲା। ତାର ମନେ ହେଲା ଯେଉଁ ପରିବାରଟି ସବୁଠୁ ନିବୁଜ, ନିବିଡ଼, ପବିତ୍ର ଉଷ୍ମତାରେ ଜାକିଚୁକି ହୋଇ ପରସ୍ପରକୁ ଜାବୁଡ଼ି ଧରିଥିଲା, ତା କ'ଣ ମିଛ ଛଳନା ଅଭିନୟ? ବାପାଙ୍କର ଅବଶ୍ୟ କିଛି ବଦ୍ଗୁଣ ଅଛି, ଯେଉଁଥିପାଇଁ ରିମାର ମା ସୁରମା ବହୁ ସମୟରେ ବିରକ୍ତ ହୁଅନ୍ତି। ବାପା ସିଗରେଟ୍ ପିଅନ୍ତି, ଯେଉଁଟା ସୁରମା ଅନୁସାରେ ଉଚ୍ଚ ପରମ୍ପରା ବିରୋଧୀ।
ସୁରମା ସଙ୍ଗୀତପ୍ରିୟା ହେବା ସ୍ଥଳେ ରିମାର ବାପା ଦେଶର ରାଜନୈତିକ ପରିସ୍ଥିତି ସମ୍ପର୍କରେ ଅଧିକ ଆଗ୍ରହୀ। ସୁରମା ନିରାମିଷାସୀ ଏବଂ ମିତାହାରୀ ହେବା ସ୍ଥଳେ ରିମାର ବାପା ଆମିଷପ୍ରିୟ ଏବଂ ଭୋଜନବିଳାସୀ। ଏସବୁ ସତ୍ତ୍ୱେ ସୁରମାର ସ୍ୱାମୀ ଅନୁରକ୍ତି ଓ ରିମା ବାପାଙ୍କ ପତ୍ନୀ ସୁହାଗର ଛଲକ ଛୁଆମାନଙ୍କ ଆଖିରୁ ବି ବାଦ ଯାଏନି। ରିମା ତ ଭାବିଥିଲା ତା ବାପା ମାଆଙ୍କ ଦାମ୍ପତ୍ୟ ସଂସାରରେ ନାହିଁ ନଥିବା ଆଦର୍ଶ। ତା କ'ଣ ମିଛ, ଛଳନା, ଅଭିନୟ! ଆଉ ଏଇ କାଳ ପ୍ରେମପତ୍ରଟି ଆବିଷ୍କାର ଫଳରେ ରିମାକୁ ଘେରି ରହିଥିବା ସଂସାରଟି କୀତଦ୍ରଷ୍ଟ ଫୁଲଟିଏ ଭଳି ଭାରି ତୁଚ୍ଛ ଏବଂ ପ୍ରତାରିତ ମନେ ହେଲା। ତାର ଇଚ୍ଛା ହେଲା ମାଆର କାନକୁ ତାର ହାତ ନ ପାଇଲେ ମଧ୍ୟ ମାଆର ଆଖିକୁ ତା ଆଖି ପାଇବ। ରିମା ମାଆର ଆଖିରେ ଆଖି ମିଳାଇ ପଚାରନ୍ତା, ସତ କହ ମାଆ, ଏସବୁ କାଣ୍ଡ କାହିଁକି ତୁଚ୍ଛାଠାରେ କରୁଛୁ? ବାପାଙ୍କର ସବୁ ବଦ୍ଗୁଣ ଏବେ ଝାପ୍ସା ହୋଇଯାଉଛି। ବାପା ତ ନିଚ୍ଛକ ବାପାଟିଏ, ଯେମିତି ବାପାମାନେ ହେବାର କଥା ଠିକ୍ ସେମିତି। ଟଙ୍କା ରୋଜଗାର କରି ସ୍ତ୍ରୀ ହାତକୁ ବଢ଼େଇ ଦିଅନ୍ତି। ସ୍ତ୍ରୀ ହାତରନ୍ଧା ସୁସ୍ୱାଦୁ ଖାଦ୍ୟରେ ପ୍ରଚୁର ଲୋଭ, ସ୍ତ୍ରୀ ସୌହାଗର ଆଦି ଅନ୍ତ ନାହିଁ। ସ୍ୱାମୀ କାଇଦାରେ ଯେତେବେଳେ ଇଚ୍ଛା ସେତେବେଳେ ଚା ବରାଦ କରନ୍ତି, ଗୋଡ଼ ଘଷା ଖାଆନ୍ତି, ସିଗରେଟ୍ ପିଅନ୍ତି ଆଉ ଅଫିସରୁ ବିରକ୍ତି ନେଇ ଘରକୁ ଫେରିଲେ ସମସ୍ତଙ୍କ ଉପରେ ରାଗ ଉତାରନ୍ତି। ନିମିଷକେ ରାଗ ଭୁଲି ଝିଅ ପୁଅଙ୍କୁ ଆଦର କରନ୍ତି, ସ୍ତ୍ରୀକୁ ପାମ୍ପଳାନ୍ତି। ବହୁ ବାପାଙ୍କ ପରି ସବୁ ଭାଗ୍ୟ ଓ ଭଗବାନଙ୍କ ଉପରେ ଛାଡ଼ିଦେଇ ନିଦକ୍ ଥାଆନ୍ତି ପିଲାଙ୍କ ପାଠପଢ଼ା, କ୍ୟାରିୟର, ଭବିଷ୍ୟତ ପାଇଁ। ଏଥିରେ ତ୍ରୁଟି ରହିଲା କେଉଁଠି ଯେ ମାଆର ଏ ପ୍ରେମପତ୍ର? ରିମାର ବାପା କେତେ ଭଲ, ଅଥଚ ସୁରମା? ନା ନା, ମାଆଟା ଖରାପ ନୁହେଁ, କିନ୍ତୁ କାହିଁକି ଯେ ଏପରି ଭାବପ୍ରବଣ ହୋଇ ପ୍ରେମପତ୍ରଟିଏ ଲେଖିଦେଲା ମାଆ? ଲେଖିଲା ଯଦି ତାକୁ ରିମା ହାତରେ ପଡ଼ିବାକୁ ଦେଲା କାହିଁକି? ରିମା ଭାବିଲା, ଠିକ୍ ମାଆ ଯେମିତି ତା ମୁହଁ ଉପରେ ତାର ପ୍ରେମପତ୍ରକୁ ଟିକେ ବି ସମ୍ମାନ ନଦେଇ ଫଡ଼ଫଡ଼ ଚିରିଦେଲା, ରିମା ମଧ୍ୟ ମାଆକୁ କିଛି ନ କହି ତା ମୁହଁ ଉପରେ ମାଆ ହାତ ଲେଖା ପ୍ରେମପତ୍ରଟିକୁ ଫଡ଼ଫଡ଼ ଚିରିଦେଲେ ପ୍ରତିଶୋଧ ନେବ। ଅନ୍ତତଃ ମାଆ ଜାଣୁ ଯେ ତାର ଗୋପନ ଭାବନା ରିମାକୁ ଆଉ ଅଛପା ନାହିଁ। ଏତିକି ଅନ୍ତତଃ ମାଆକୁ ଭବିଷ୍ୟତ ପାଇଁ ସାବଧାନ କରିଦେବ। ନଚେତ୍ ମା ଯଦି ଏମିତି ପ୍ରେମପତ୍ର ସବୁ ଲେଖେ ଏବଂ ବାପାଙ୍କ ହାତରେ ଧରାପଡ଼େ, ତେବେ କ'ଣ ହେବ ଏଇ ସୁଖୀ ପରିବାରଟିର ଭବିଷ୍ୟତ? ଯଦି ଅକସ୍ମାତ୍ କଥାଟା ପଦାକୁ ଖେଳେଇ ହୋଇଯାଏ, ତେବେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବ କି ରିମା? ରିମାକୁ ବଡ଼ ଅସୁରକ୍ଷିତ ଲାଗିଲା, କାନ୍ଦ କାନ୍ଦ ଡର ଡର ଲାଗିଲା, ସବୁବେଳେ ରାଗ ଲାଗିଲା, ମାତ୍ର ସେ ରାଗ ଉତାରି ପାରିଲା ନାହିଁ। ମା ନ ହେଇ ବାପା ଯଦି ଏମିତି ଗୋଟାଏ ଗୋପନୀୟ କାଣ୍ଡ କରିଥାନ୍ତେ, ରିମା ଏତେଟା ବିବ୍ରତ ହୁଏନ୍ତନି। ବହୁ ବାପା ୟାଠାରୁ ବହୁଗୁଣରେ ଅବାଞ୍ଛିତ ଅସ୍ପୃହଣୀୟ କାର୍ଯ୍ୟ କରନ୍ତି, ତାଙ୍କ ସଂସାର ଟିକେ ଚହଲିଯାଏ, ମାତ୍ର ଓଲଟ ପାଲଟ ହୋଇଯାଏନି। ସମାଜ ମଧ୍ୟ ସେଥିପ୍ରତି ଏତେଟା ଅନୁଦାର ହୁଏ ନାହିଁ, କିନ୍ତୁ ମାଆର ଏପରି କାର୍ଯ୍ୟ ବରଦାସ୍ତ କରିବାର ନୁହେଁ। ରିମା କିନ୍ତୁ ଚିଠିଟାକୁ ମାଆ ମୁହଁ ଉପରେ ତ ଛାଡ଼, ମାଆ ଆଖିର ଅନ୍ତରାଳରେ ମଧ୍ୟ ଚିରିପାରିଲାନି। କେଜାଣି କ'ଣ ପାଇଁ ତାକୁ ଅପରାଧ କଲା ଭଳି ଲାଗିଲା। ଚୁପଚାପ ଚୋରଣୀଙ୍କ ଭଳି ଚିଠିଟା ଯଥାସ୍ଥାନରେ ରଖିଦେଇ ରିମା ବିପନ୍ନ ହୋଇଗଲା ଆଗାମୀ ଦିନମାନଙ୍କ ପାଇଁ। ସେହି ପତଳା କାଗଜ ଖଣ୍ଡିକ ମାଆଠୁ ରିମାକୁ ଦ୍ୱିଭାଗ କରିଦେଇ ଅଦୃଶ୍ୟ ପାଚେରୀଟିଏ ଠିଆ ହୋଇଗଲା। ଝିଅକୁ ମଧ୍ୟ ମା ପାଇଁ ଗୁଇନ୍ଦାଗିରି କରିବାକୁ ପଡ଼େ, ଏବଂ ସେ କଥା ଲେଖା ଥାଏ ରିମା ଭଳି କେତେ ଝିଅଙ୍କ ଭାଗ୍ୟରେ। ରିମା ଏଥର ମାଆର ଫୋନ୍ ଉଠାଇ କଥା ଯାଞ୍ଚ କଲା। କେହି ଚିହ୍ନା ଅଚିହ୍ନା ବନ୍ଧୁ ଅବନ୍ଧୁ ଘରକୁ ଆସିଲେ ରିମା ମାଆର ଭାବଭଙ୍ଗୀ ବେଶଭୂଷା ତାଙ୍କ କଥାଭାଷାକୁ ତନଖିଲା। ଘରକୁ ଆସୁଥିବା ସମସ୍ତ ପୁରୁଷଙ୍କୁ ସେ ଥରେ ଥରେ ସେହି ଖଳନାୟକ ସ୍ଥାନରେ ରଖି ତା ନିଜ ମାପକାଠିରେ ପରଖିଲା। ବାପାଙ୍କୁ ଛାଡ଼ିଦେଲେ ବାପା ବୟସର ସବୁ ପୁରୁଷ ବଡ଼ ଘୃଣ୍ୟ ମନେ ହେଲେ। ସମସ୍ତଙ୍କୁ ତାର ସେହି ପାଷାଣ୍ଡ ପ୍ରେମିକ ସ୍ଥାନରେ ରଖି ରିମା ପ୍ରତିଶୋଧ ନେବା ପାଇଁ କିଛି ଉପାୟ ପାଞ୍ଚିଲା। ଉପାୟ ନ ପାଇ ଖାଲି ରଗ୍ଦି ସଗ୍ଦି ହେଲା। ମାତ୍ର କାହିଁରେ ରିମା ସଫଳ ହେଲା ନାହିଁ, ଅର୍ଥାତ୍ ମାଆର ସେହି ଅଜଣା ବନ୍ଧୁଟି ଏମାନଙ୍କ ଭିତରେ ନାହିଁ ବୋଲି ରିମା ଅବଶେଷରେ ନିଶ୍ଚିତ ହୋଇଯିବା ମାତ୍ରେ ହତାଶ ହୋଇଗଲା। ସେ ଖଳନାୟକଟି ରହିଛି ଏହି ସୁଖ ସଂସାରଠୁ ଅପହଞ୍ଚ ଦୂରରେ। ଗୋଟାଏ ଅଦୃଶ୍ୟ ଅଜେୟ ସମ୍ପର୍କ ଯୋଡ଼ିଛି ଏ ସଂସାରର କେନ୍ଦ୍ରବିନ୍ଦୁ ରିମାର ମାଆ ସହ। ତାକୁ ରିମା ଚିହ୍ନଟ କରିପାରୁନି, ସାମ୍ନାସାମ୍ନି ଭେଟିପାରୁନି, ରାଗ ସୁଝାଇପାରୁନି, ପ୍ରତିଶୋଧ ନେଇପାରୁନି। ରିମା ଅସହିଷ୍ଣୁ କ୍ଷୋଭ ଓ ଗ୍ଲାନିରେ ତାର ଭାରରେ ମ୍ରିୟମାଣ ହୋଇଗଲା। ପୁଣି ମନକୁ ବୁଝାଇଲା ଯେ
ଥାଉ ସେ ବାଜି ଲୋକଟା ପୃଥିବୀ ସେପାରି ଦୂରତ୍ୱରେ ଲେଖୁଥାଉ ରୀମାର ମା ଫର୍ଦ୍ଦ ଫର୍ଦ୍ଦ ପ୍ରେମପତ୍ର ଡାକ ଖର୍ଚ୍ଚ କରି ପଠାଉଥାଉ ତା ପାଖକୁ ରୀମାର କିଛି ଜାୟସ ନାହିଁ ଆଉ ଯେଉଁଦିନ ରୀମାର ପ୍ରେମପତ୍ର ମା ହାତରେ ଧରାପଡ଼େ ଏବଂ ମା ତାକୁ ଜେରା କରେ ସେଇଦିନ ରୀମା ମୁହେଁ ମୁହେଁ ବତାଇଦେବ ଯେ ମାଆର ସଚ୍ଚୋଟପଣିଆ କେତେ ଦୂର ସେ ସବୁ ଜାଣେ ତେଣୁ ତାକୁ ଆକଟିବାର ଅଧିକାର ମାଆର ନାହିଁ ଗୋଟାଏ ମା ହୋଇ ବାପା ବ୍ୟତିରେକ ଜଣେ ଭିନ୍ନ ପୁରୁଷକୁ ପ୍ରେମପତ୍ର ଲେଖିଥିବା ଯୋଗୁଁ ସେ ଝିଅକୁ ଆକଟିବାର ଯୋଗ୍ୟତା ହରାଇଛି ଏଣିକି ରୀମା ତାର ମନ ଇଚ୍ଛା ପ୍ରେମପତ୍ର ଲେଖିବ ମାଆକୁ ଖାତିର କରିବନି କିନ୍ତୁ ସତକୁ ସତ ଯେଉଁଦିନ ରୀମାର ଦ୍ୱିତୀୟ ତୃତୀୟ ଚତୁର୍ଥ ପ୍ରେମପତ୍ରମାନ ମା ହାତରେ ଧରାପଡ଼ିଲା ମା ଜେରା କଲା ଶାସ୍ତି ଦେଲା ଝିଙ୍ଘାସିଲା ରାଗିଲା ରୀମାକୁ ଗର୍ଭରେ ଧାରଣ କରିଛି ବୋଲି ନିଜ ଗର୍ଭକୁ ନିନ୍ଦିଲା ରୀମା ଯେତେ ଯାହା ଭାବିଥିଲା କିଛି ବି କହିପାରିଲାନି ମହିଷ ମର୍ଦ୍ଦିନୀ ଦେବୀ ଦୁର୍ଗାଙ୍କ ଅଶୁଭ ନାସିନୀ ମୂର୍ତ୍ତି ଭଳି ଦିଶୁଥିଲା ମାଆର ସୁନ୍ଦର ମୁହଁ ଉତ୍ତେଜନାର ଜ୍ୟୋତିର୍ମଣ୍ଡଳ ଭିତରେ ସୁରମା କେବଳ ରୀମାର ମା ଭଳି ଦିଶିଲା କେଉଁ ଅବାଞ୍ଛିତ ଘୃଣ୍ୟ ପ୍ରେମିକା ଭଳି ଜମାରୁ ଦିଶିଲା ନାହିଁ ମାଆକୁ ମୁହେଁ ମୁହେଁ ଜବାବ ଦେବାର ସବୁ ଶପଥ ନିଆଁ ପାଲଟିବା ଆଗରୁ ଜଳଧାରା ହୋଇ ବହିଗଲା ରୀମା ମାଆର ପଣତରେ ମୁହଁ ଲୁଚାଇ କୋଳି ମୁଛୁଳି କାନ୍ଦିଲା ଏବଂ ତାର କ୍ରୋଧ କ୍ଷୋଭ ସଂଶୟକୁ ପାଣି କରିଦେବାର ପ୍ରୟାସ କଲା କିନ୍ତୁ ପୂର୍ବଥରମାନଙ୍କ ଭଳି ନିଜ ପ୍ରେମିକର ନାମ ପ୍ରକାଶ କଲା ନାହିଁ ରୀମାର ପ୍ରେମିକ ମଧ୍ୟ ମା ପାଖରେ ଅଦୃଶ୍ୟ ଅଜ୍ଞାତ ହୋଇ ରହିଲା ସୁରମା ମଧ୍ୟ ଅବଶ ହୋଇଯାଇ ଭାବିଲା ତାଙ୍କ ଝିଅ ଯଦି ପ୍ରେମ ଚିଠି ଲେଖୁଛି ତେବେ ଠିକଣା ଲୋକକୁ ନ ଦେଇ ବହି ଭିତରେ ଛପି ରଖେ କିଆ କ'ଣ ମା ହାତରେ ପଡ଼ି କଲବଲ ହେବା ପାଇଁ ଯଦି ରୀମାର ଏତେ ଗଉଁ ଯେ ସେ ପ୍ରେମ କରିବ ଚିଠି ଲେଖିବ ଅଥଚ ମାଆକୁ ମୁହଁ ଖୋଲି କିଛି ନ କହିବ ତେବେ ନ କହୁ ଭଲ ଜାଗାରୁ ପ୍ରସ୍ତାବ ଆସୁଛି କଥା ଆଗେଇଲେ ରୀମା ବଳେ ପ୍ରେମ ପ୍ରକାଶ କରିବ ଯଦି ତେବେ ବି ପ୍ରେମିକକୁ ଘଣ୍ଟ ଘୋଡ଼ାଇ ରଖିଲା ତେବେ ଟୋକାଟା ନିଶ୍ଚୟ ଅକାଳ କୁଷ୍ମାଣ୍ଡ ହୋଇଥିବ ତା ପ୍ରସ୍ତାବ ଉଠାଇବାକୁ ଝିଅର ହିମ୍ମତ ହେଉନି ତେଣୁ କର୍ମ ଆଦରି ବାହା ହୋଇଯିବ ଆଉ ଚୁପଚାପ ଘର ସଂସାର କରିବା ଛଡ଼ା ଅନ୍ୟ ଗତି ନଥିବ ବେକାର ସ୍ୱପ୍ନଭୋଗ ଟୋକାମାନଙ୍କୁ ପ୍ରେମ କରି ପାଗଳିନୀ ହେବା ଏବଂ ଉପାର୍ଜନକ୍ଷମ ବରପାତ୍ରମାନଙ୍କୁ ବାହା ହୋଇ ପାଗଳାମୀ ଛାଡ଼ିଯିବା ସୁସ୍ଥ ସଂସାର ଗଢ଼ିବାରେ ରୀମା ଭଳି କେତେ କେତେ ଝିଅଙ୍କର ଉଦାହରଣ ସୁରମାର ନଖ ଦର୍ପଣରେ ରୀମା ପାଇଁ ମଧ୍ୟ ଭଲ ପାତ୍ରଟିଏ ଠିକ୍ କରିଦେଲେ ଚୁପଚାପ ବାହା ହୋଇ ଆଦର୍ଶ ସଂସାର ଗଢ଼ିବ ଏଥିରେ ସନ୍ଦେହ ନାହିଁ ସୁରମା ଏଣିକି ଝିଅର ବିବାହ ପ୍ରସ୍ତାବଗୁଡ଼ିକୁ ଗୁରୁତ୍ୱ ଦେଲା ରୀମା ବି ଭାବିଲା ମା ଯଦି କାହାକୁ ଏ ବୟସରେ ବି ପ୍ରେମ କରୁଛି ତେବେ ଚିଠି ଲେଖି ଆଲମିରାରେ କାଞ୍ଜି କରୁଛି କାହିଁକି ଠିକଣା ଭୁଲିଯାଇଛି ସେଇଦିନଠୁ ଚିଠିଟା ତ ସେମିତି ଅଛି ଚିଠି କଥା ମା ଭୁଲିନି ଏକଥା ରୀମା ଜାଣେ କାରଣ ସୁରମା ଆଲମିରାର ଥାକ ଝାଡ଼ି ପୁରୁଣା କାଗଜ ବଦଳାଇ ନୂଆ କାଗଜ ପକାଇଲା ପରେ ଚିଠିଟା ସେମିତି ସେଇ ସ୍ଥାନରେ ରହିଥାଏ ରୀମା କୌତୁହଳବଶତଃ ମଝିରେ ମଝିରେ ତନଖିଛି ଏବଂ ଚିଠିଟା ପୋଷ୍ଟ ହୋଇନି ବୋଲି ମଧ୍ୟ ପ୍ରମାଣ ପାଇଛି ତେବେ ଚିଠିଟା ଖୁବ୍ କବିତ୍ୱ ଭରା ରୀମାଠୁ ସୁରମା ପ୍ରେମପତ୍ର ଲେଖିବାରେ ଦକ୍ଷ ନିଜ ଠିକଣାରେ ଡାକରେ ଆସୁଥିବା ଚିଠିଗୁଡ଼ା ମଧ୍ୟ ସୁରମା ଖବରକାଗଜ ଭଳି ସମସ୍ତଙ୍କ ହାତ ପାହାନ୍ତରେ ଖୋଲି ଛାଡ଼ିଦିଏ ତେବେ କିଏ ସେହି କୁଲକ୍ଷଣ ଲୋକଟା ଯିଏ ସୁରମା ଆଉ ରୀମା ଭିତରେ ଗୋଟାଏ ଅଦୃଶ୍ୟ ପାଚେରି ହୋଇ ଛିଡ଼ା ହୋଇଛି ରୀମା ଯେତେ ଯେତେ ସେହି ଅଭଦ୍ର ଅସାମାଜିକ ଲୋକଟାକୁ ଖୋଜିଲା ପାଚେରିଟା ସେତେ ସେତେ ଦୃଢ଼ ହୋଇଥିଲା ରୀମାର ବିବାହ ସତ୍ପାତ୍ରରେ ହୋଇଯିବା ପରେ ସୁରମା ପୁଣି ସହଜ ହୋଇଉଠିଲା ତା ଡେଣା ଉପରୁ କେତେ ଦୁର୍ଭାବନାର ଭୋଜ ଉଭାଇଗଲା ତା ମନଟା ସଂଶୟମୁକ୍ତ ହୋଇଗଲା ସେ ଭାବିଲା ପିଲା ଲୋକ କ'ଣ ଖଣ୍ଡେ ଅଧେ ଚିଠି ଲେଖିଦେଇଥିଲା କେଉଁ ଟୋକଟାର ଗଜୁରା ନିଶ ଆଖିମିଟକା ଓଠ ଚିପା ଇଙ୍ଗିତରେ ଭୁଲିଯାଇ କିଛି ମାରହାଣ କଥା ତ କରିନି ସେ ଟୋକା ସହ ଘରୁ ତ ଭାଗିନି ଅପଦାର୍ଥ ହେଲେ ବି ତାକୁ ବାହା ନହେଲେ ପ୍ରାଣ ହାରିଦେବ ବୋଲି ପଣ କରି ଲୋକହସ ତ କରିନି ବାପା ମା' ଯେଉଁଠି ବିବାହ ଠିକ୍ କଲେ ସୁନା ଝିଅ ଭଳି ଚୁପଚାପ ବାହା ହୋଇଗଲା ମା' ଛାତିରେ ମୁହଁ ଗୁଞ୍ଜି ସୁକ୍ସୁକ୍ କାନ୍ଦି ଥରେ ତ କହିଲାନି ମା ମୁଁ ଆଉ ଜଣଙ୍କୁ ରୀମା କିଛି ତ ଦୁଶ୍ଚିନ୍ତାରେ ପକାଇଲାନି ତାଙ୍କୁ କେଉଁଠି ହସିବାର ବସିବାର ହେଁ ହେଁ ଫେଁ ଫେଁ ହେବାର କେହି ଦେଖିନି ସଭିଏ ପ୍ରଶଂସା କରନ୍ତି କେତେ ଝିଅ ନାଁ ପକାଉଛନ୍ତି ତାଙ୍କ ଝିଅ ପ୍ରେମପତ୍ର ଚାରିଖଣ୍ଡ ଲେଖି ପକାଇଥିଲା ପିଲା ବୁଦ୍ଧିରେ ତ କ'ଣ ଭାସିଗଲା ଝିଅ ଶାଶୁଘରକୁ ଯିବା ପରେ ତାର ବହିଗୁଡ଼ିକ ଗୋଟି ଗୋଟି ଖେଳେଇ ଆଉ କେତେ ଖଣ୍ଡ ପ୍ରେମପତ୍ର ହାସଲ କରିଥିଲା ସୁରମା ଏବଂ ନିଜ ହାତରେ ସେ କଳଙ୍କକୁ ନଷ୍ଟ କରିଦେଇଥିଲା
ଝିଅ ହାତ ଲେଖା ଚିଠିଗୁଡ଼ା ପୋଡ଼ା ଅଙ୍ଗାର ହୋଇଯିବା ପରେ ସୁରମା ଛାତିରୁ ସେ ଅକ୍ଷରଗୁଡ଼ା ପୋଛି ହୋଇଗଲା। ତା ମନରେ ଆଉ କିଛି ସଂଶୟ ନଥିଲା। ବାହା ହୋଇ ନିଜର ସଂସାର ଗଢ଼ିବା ସୋପାନରେ ରୀମା କିନ୍ତୁ ମା ଉପରୁ ସଂଶୟ ତୁଟାଇ ପାରିଲା ନାହିଁ। ତା ମା ତ ସଂସାରରେ ସାର, କେବଳ ସେଇ ପ୍ରେମପତ୍ରକୁ ଛାଡ଼ି। ଅମୃତ ହାଣ୍ଡିରେ କଣିକାଏ ବିଷ। ଯେତେବେଳେ ବାପ ଘରକୁ ଆସିଛି, ଗୋପନରେ ଚିଠି ତନକିଛି ରୀମା। ମାଆର ପ୍ରେମପତ୍ର ସେମିତି ଅଛି, ଥାଉ ନିରାପଦରେ ମାଆର କୀର୍ତ୍ତି। କେବେ କାହାକୁ ପୋଷ୍ଟ କରିବ କି ନା ସେ କଥାରେ ମୁଣ୍ଡ ଖେଳାଇବାକୁ ରୀମାର ଆଉ ଫୁର୍ସତ କାହିଁ। ସେ ତ ନିଜେ ବି ସଂସାରୀ, ମାଆର ସଂସାର ଭିତରେ ସେ ଆଉ ମୁଣ୍ଡ ପୁରାଇବା କି ଦରକାର। ବୟସ ବଢ଼େ, ସମୟ ଆଗକୁ ବହେ, ମଣିଷର ଭାବନା ଚଉଦିଗକୁ ଚତରେଇ ଯାଏ। ଗତକାଲିର ବଡ଼ କଥା ଦିଶେ କେତେ ନଗଣ୍ୟ, କେତେ ସାନ। ରୀମା ଭାବେ କେତେ ଦିନ ମା ସହ ସେ ମୁକାବିଲା କରିବ। ରୀମାର ମନରେ ଛୋଟ ଘୁଣପୋକଟିଏ ଥିବା ସତ୍ତ୍ୱେ ମାଆର ପ୍ରେମପତ୍ରକୁ ଏତେ ଗୁରୁତ୍ୱ ଦେବା ପାଇଁ କାଳ ଅପେକ୍ଷା କରେନି। ମା ସହ ମୁକାବିଲା କରିବାର ଦୀର୍ଘ ଦିନର ଯୋଜନା ବି ପାଣି ଫାଟିଯାଏ ବାପାଙ୍କଠୁ ଗୋଟାଏ ତାର ବାର୍ତ୍ତାରେ। ମା ଚାଲିଗଲା, ତୁରନ୍ତ ବସିବାଠୁ ଉଠିଆ, ସତକୁ ସତ ବସିବାଠୁ ଉଠି ଆସିଲା ରୀମା। ମାଆର ଶବକୁ ଆବୋରି ଝିଅ ଏବେ ବସିଛି, ଶବ ଉଠିବାର ବ୍ୟବସ୍ଥା ଚାଲିଛି। ଯେତେ ଶୀଘ୍ର ସମ୍ଭବ ମାଟି ପିଣ୍ଡଟାକୁ ଘରୁ ଉଠାଇ ଦେବା ପାଇଁ ସମସ୍ତେ ତତ୍ପର। ରୀମାକୁ ଦିଶୁଛି ମାଆର ଜୀଅନ୍ତା ଛବି। ଗିରି ଗୋବର୍ଦ୍ଧନକୁ ତୋଳି ଧରିବା ଭଳି ଏଇ ଛୋଟ ସଂସାରକୁ ତୋଳି ଧରିବାର ଶକ୍ତ କୋମଳ କଲ୍ୟାଣକାରୀ ହାତକୁ ରୀମା ମୁଠେଇ ଧରି ବସିଛି। ଯେଉଁ ହାତ ତାକୁ ଖୋଇ ଦେଇଛି, ବେଣୀ ବାନ୍ଧିଛି, ଡ୍ରେସ୍ ପିନ୍ଧାଇ ସ୍କୁଲ ପଠାଇଛି, ଟିଫିନ୍ ସଜାଡ଼ିଛି, ତା ଖାତାରେ ପାଠ ଲେଖିଛି, ଛବି ଆଙ୍କିଛି, ନୂଆ ନୂଆ ତାକୁ ଶାଢ଼ୀ ପିନ୍ଧାଇଛି, ରୋଷେଇ ସିଲେଇ ନ ଶିଖିଲେ ସେହି ହାତରେ ତାକୁ ଆକଟିଛି ସଂସାରର ଭଲମନ୍ଦ ବୁଝାଉ ବୁଝାଉ ସେହି ହାତ ତାକୁ ଆକଟମାନ କରିଛି। ପୁଣି ତୋଳି ଧରି ଗେଲ କରିଛି, ଲୁହ ପୋଛିଛି, ଏଇ ହାତ ଏଇ ସଂସାରର ମଇଳା ଆବର୍ଜନା ଉଠାଇଛି। ଜଣ ଜଣ କରି ସଭିଙ୍କ ମନ ଜାଣି ଖାଦ୍ୟ ପରଶିଛି, ସଭିଙ୍କ କଲ୍ୟାଣ ପାଇଁ ଏହି ହାତ ଦୀପ ଜାଳିଛି, ଚନ୍ଦନ ଘୋରିଛି, ଠାକୁର ପୂଜିଛି। ଏଇ ଘରର ପ୍ରତିଟି ଧୂଳିକଣାରେ ମାଆର ହାତ ଛାପ ଦିଶିଯାଉଛି। କ'ଣ ନ କରିଛି ମାଆର ଏଇ ହାତ ଏହି ସାନ ସଂସାରଟିକୁ ବଡ଼ କରି ଠିଆ କରିବା ପାଇଁ, ଏବଂ ଏଇ ହାତ ଲେଖିଛି ପ୍ରେମପତ୍ର। କ'ଣ ହୋଇଗଲା ସେଠୁ? ଯେଉଁ ହାତ ଏତେ କାରୁକାର୍ଯ୍ୟରେ ସଂସାର ମଣ୍ଡିଲା, ଖଣ୍ଡିଏ ପ୍ରେମପତ୍ର ଲେଖି ସେ ହାତ କ'ଣ ଅପବିତ୍ର ହୋଇଗଲା? ଏତେ ଦିନ ଧରି ଏମିତି ଏକ ଧାରଣାରେ କାହିଁକି ଘାଣ୍ଟି ହେଲା ରୀମା? କାହିଁକି ଭିତରେ ଭିତରେ ତ ମାଆର ଅଜାଣତରେ ମା ସାମ୍ନାରେ ପାଚେରୀଟିଏ ଠିଆ କଲା? ମାଆ କ'ଣ ଜାଣିପାରିଥିବ ଝିଅର ଭାବନା ଓ ଦୁଃଖ ପାଇଥିବ? ସନ୍ତାପରେ ସଢ଼ିଥିବ ଅଥଚ ସହଣିକ ଗୁଣରେ ସବୁ ପଛକୁ ପକାଇ ସ୍ନେହ ଆଶୀର୍ବାଦ ଢାଳି ଚାଲିଥିବ? ଅକସ୍ମାତ୍ ମାଆର ପ୍ରେମପତ୍ର କଥା ରୀମାର ସ୍ମରଣକୁ ଆସିଲା। କେତେକାଳ ବିତିଗଲାଣି ଏ ଭିତରେ। ମା ହୁଏତ ପ୍ରେମପତ୍ରଟି ଠିକଣା ଲୋକ ପାଖକୁ ପଠାଇ ଦେଇଥିବ, ଚିଠିଟା ସେ ଥାକରେ ନଥିଲେ ଏଣିକି ମଙ୍ଗଳ। ରୀମା ଏତେ ବର୍ଷ ପରେ ମାଆର ଆଲମିରା ଖୋଲି ଥାକ ଅଣ୍ଡାଳିଲା। ମା ଆଉ ନାହିଁ, ପ୍ରେମପତ୍ର ଯେଉଁଠି ଥିଲା ସେଇଠି ଅଛି। କେତେ ସୁନ୍ଦର ମାଆର ଅକ୍ଷର, ମାଆର ମୁହଁ ଭଳି, ମାଆର ସ୍ନେହ ଓ ଆକାଂକ୍ଷା ଭଳି। ମା ମରି ଶୋଇଛି, ଅକ୍ଷର ଅମର, ମାଆର ପ୍ରେମ ଅମର। ଆଉ ଥରେ ଚିଠିଟା ଉପରେ ଆଖି ପକାଇ ଆଣୁ ଆଣୁ ଆଖି ଲୁହରେ ରୀମାର ଡୋଳା ଉବୁଟୁପୁ ହେଲା, ଅକ୍ଷର ଦିଶିଲାନି। ରୀମାର ମା ଯଦି କବିଟିଏ ହୋଇଥାନ୍ତା ତେବେ ଏହି ପ୍ରେମପତ୍ରଟି କବିତା ଭାବରେ ଆଦୃତ ହୋଇପାରିଥାନ୍ତା। ରୀମାର ମା ଯଦି ଗଳ୍ପକାର ହୋଇଥାନ୍ତା ତେବେ ଏହି ପ୍ରେମପତ୍ରଟି ହୋଇଥାନ୍ତା ଏକ ଅନନ୍ୟ ପ୍ରେମ ଗଳ୍ପର କିୟଦଂଶ। ରୀମାର ମା ଚିତ୍ରଶିଳ୍ପୀଟିଏ ହୋଇଥିଲେ ଏହି ପ୍ରେମପତ୍ର ପ୍ରତିଟି ଶବ୍ଦ ହୋଇଥାନ୍ତା ଏକ ଅନନ୍ୟ ଚିତ୍ରକଳାର ପ୍ରତୀକ। ଅଥଚ ସୁରମା ନା ଥିଲା କବି, ନା ଥିଲା କଥାକାର, ନା ଥିଲା ଶିଳ୍ପୀ, ସେ ଥିଲା ତୁଚ୍ଛା ମାଆଟିଏ। ତେଣୁ ରୀମା ପ୍ରେମପତ୍ରଟିକୁ ଗଳ୍ପ ବା କବିତା ଭାବିବାର ଯୁକ୍ତି ଥିଲା କେଉଁଠି? ଯାହାକୁ ପ୍ରେମପତ୍ରର ଆଖ୍ୟା ଦିଆଯାଏ ସେଗୁଡ଼ିକ କ'ଣ ମନର କବିତା ନୁହେଁ, ଆତ୍ମାର ଆଖ୍ୟାୟିକା ନୁହେଁ? ସବୁ ପ୍ରେମପତ୍ରର ନାୟକ କ'ଣ ସନ୍ଦେହ ପ୍ରେମିକଟିଏ ହେବାକୁ ବାଧ୍ୟ? ସବୁ ପ୍ରେମପତ୍ର କ'ଣ ଡାକ ଠିକଣା ଥାଏ? ଆପଣା ଭିତରେ କିଏ ନ ଲେଖେ ପ୍ରେମ କବିତା? ହୁଏତ ବେହିସାବି ଭାବପ୍ରବଣତାରେ କେହି କେହି ରୀମା ଭଳି ବା ତାର ମା ସୁରମା ଭଳି
ମନର କବିତାକୁ ହାତ କାଟି ଶବ୍ଦରେ ସାକାର କରିପକାନ୍ତି ଏବଂ ଖୋଜି ହେଉଥାନ୍ତି ଜୀବନସାରା ପ୍ରାପ୍ତେଷୁ କିଏ କିଏ। ତାରି ଭଳି ମାଆର କେହି ସନ୍ଦେହ ପ୍ରେମିକ ନଥିଲେ। ଏହି ସିଦ୍ଧାନ୍ତରେ ପହଞ୍ଚିବା ପରେ ରିମା ମାଆର ପ୍ରେମପତ୍ରଟିକୁ କେଉଁ ଏକ ଅଜଣା ପତ୍ରିକାର ପ୍ରେମ କବିତା ବିଭାଗରେ ଛଦ୍ମ ନାମରେ ଛାପିଦେବ ବୋଲି ସ୍ଥିର କଲେ। ସାଇତି ରଖିଲା କି ତାର ପଂକ୍ତି ସବୁ ନିଜ ଛାତି ତଳେ ଏବଂ ବଞ୍ଚିଥିବା ତକ ଚିରକାଳ ରିମା ପାଇଁ ଦୁଃଖ ଦୁଃଖ ହେଉଥିବା ମାଆର ନିଦ ମଲା ଛାତି ଉପରେ ଲୁଟିଯାଇ ରିମା ତାର ଆତ୍ମାକୁ ଉଜାଡ଼ି ଦେଲା ମାଆ ଛାତିରେ। ରିମାର ଛାତି ଭାରରେ ମଝି ପାଚିରିଟା ଭାଙ୍ଗି ଚୁରମାର ହୋଇ ରକ୍ତ ବହିଯାଉଛି ଝରଝର ରିମାର ଆଖି ଫଟେଇ।